ଏହି ପାଞ୍ଚ ପ୍ରକାରର ବ୍ୟକ୍ତିଙ୍କ ଘରେ ଭୁଲରେ ବି କରନ୍ତୁ ନାହିଁ ଭୋଜନ, ଭୋଗିବେ ଯମ ଯନ୍ତ୍ରଣା, ରୋଗ ବ୍ୟାଧିରେ କଟିବ ଜୀବନ, ଶେଷ ହୋଇଯାଇଥାଏ ପୁଣ୍ୟ, ଲଦି ହୋଇଯାଏ ପାପର ଭାର। ଗରୁଡ଼ ପୁରାଣରେ ସ୍ୱୟଂ ଭଗବାନ ବିଷ୍ଣୁ ଗରୁଡ଼ଙ୍କର ପ୍ରଶ୍ନର ଉତ୍ତରରେ ଏଭଳି କଥାମାନ କହିଛନ୍ତି, ଯାହା ଆମ ଦୈନନ୍ଦିନ ଜୀବନରେ ବହୁତ କାର୍ଯ୍ୟରେ ଆସିଥାଏ। ସମସ୍ତେ ପୁଣ୍ୟ ଅର୍ଜନ କରିବା ପାଇଁ ଚାହାନ୍ତି, କିନ୍ତୁ ପରିସ୍ଥିତିରେ ପଡ଼ି ମଧ୍ୟ ପାପ କାର୍ଯ୍ୟ କରିଥାନ୍ତି। ଅନେକ ପାପିଷ୍ଟ ବ୍ୟକ୍ତି ତାଙ୍କ ଦ୍ୱାରା ଅର୍ଜିତ ପାପରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ପନ୍ଥା ଆପଣାଇଥାନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ପାଞ୍ଚ ପ୍ରକାରର ବ୍ୟକ୍ତି ବିଶେଷଙ୍କ ଘରେ ଭୋଜନ କରିବାକୁ ବାରଣ କରାଯାଇଛି। ଭୋଜନ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଜରୁରୀ ଅଟେ। ବେଳେବେଳେ ଆମକୁ ଅନ୍ୟ କାହା ଘରେ ଭୋଜନ କରିବାକୁ ପଡ଼ିଥାଏ। ନିମନ୍ତ୍ରଣ ପାଇଁ ହେଉ ଅବା ବନ୍ଧୁ ପରିଜନ ହେଲେ ଭୋଜନ କରିବା ପୂର୍ବରୁ ନିଶ୍ଚୟ ଥରେ ଭଗବାନ ବିଷ୍ଣୁଙ୍କ କଥା ମନେ ପକାଇବେ। ଗରୁଡ଼ ପୁରାଣ ଅନୁସାରେ ଆମକୁ ଏଭଳି ପାଞ୍ଚ ପ୍ରକାରର ଲୋକଙ୍କ ଘରେ ଭୋଜନ କରିବା ଆଦୌ ଉଚିତ ନୁହେଁ। ଯଦି ଆପଣ ଏଭଳି ଲୋକଙ୍କ ଘରେ ଆପଣ ଭୋଜନ ଗ୍ରହଣ କରିବେ, ତାହେଲେ ଆପଣଙ୍କ ଜୀବନର ସମସ୍ତ ପୁଣ୍ୟ ସମାପ୍ତ ହୋଇଯିବ। ଏହା ସହିତ ଆପଣଙ୍କ ଜୀବନରେ ଅନେକ କଷ୍ଟ ବଢ଼ିଯିବ, ବୟସ ଥାଉ ଥାଉ ଆୟୁଷ କମିଯିବ, ଅକାଳରେ ମଧ୍ୟ ଜୀବନ ଯିବ। ଧନ ଦୌଲତରେ ଘର ଭରିକି ଥିବ, କିନ୍ତୁ ପେଟକୁ ଦାନମଣ୍ଡେ ମିଳିନଥିବ। ଅପରାଧୀ ଗରୁଡ଼ ପୁରାଣ ଅନୁସାରେ କେବେ ବି କୌଣସି ଅପରାଧୀ ବା ଚୋର ଘରେ ଭୋଜନ କରିବା ଉଚିତ ନୁହେଁ, କାରଣ ତାଙ୍କ ଘରେ କଳା ଧନରେ ଭୋଜନ ରନ୍ଧା ହୋଇଥାଏ। ଯଦି ଆପଣ କୌଣସି ଅପରାଧୀ ଘରେ ଭୋଜନ କରିବେ, ତାହେଲେ ଅପଂସାଦ ପାପର ଭାଗିଦାର ହେବେ ଏବଂ ଆପଣ ସାରା ଜୀବନ ଉପାର୍ଜନ କରିଥିବା ପୁଣ୍ୟ ସମାପ୍ତ ହୋଇଯିବ। ସ୍ୱାର୍ଥପର ଯେଉଁ ବ୍ୟକ୍ତି ଅତ୍ୟନ୍ତ ସ୍ୱାର୍ଥପର, ଅନ୍ୟମାନଙ୍କର ଦୁର୍ବଳତା ଫାଇଦା ଉଠାଇଥାଏ। ଘରେ ଭାଇ ଭାଇ ବାପ ପୁଅର ସମ୍ପର୍କ ତୁଚ୍ଛ, କିନ୍ତୁ ଟଙ୍କା ଆଗ, ତାଙ୍କ ଘରେ କେବେ ବି ଭୋଜନ କରିବା ଉଚିତ ନୁହେଁ। ଏଭଳି ଲୋକଙ୍କ ଘରେ ଭୋଜନ କରିବା ମହାପାପ ହୋଇଥାଏ। ଏଭଳି ଲୋକଙ୍କ ପାଖରୁ କେବେ ବି ଋଣ ଆଣିବା ଉଚିତ ନୁହେଁ, ନଚେତ୍ ସେହି ଟଙ୍କା ଦ୍ୱାରା କରାଯାଇଥିବା ମଙ୍ଗଳ କାର୍ଯ୍ୟ କେବେ ବି ସମ୍ପୂର୍ଣ୍ଣ ହୋଇନଥାଏ। ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଗରୁଡ଼ ପୁରାଣ ଅନୁସାରେ ରୋଗରେ ପୀଡ଼ିତ ଥିବା ଲୋକଙ୍କ ଘରେ କେବେ ବି ଭୋଜନ କରିବା ଉଚିତ ନୁହେଁ, କାରଣ ସେହି ଘରେ ଜୀବାଣୁ ଆଦି ବାସ କରିଥାଏ। ତେଣୁ ଯଦି ଆପଣ ରୋଗ ବ୍ୟାଧିର ସାମ୍ନା କରିବାକୁ ଚାହୁଁନାହାନ୍ତି, ତାହେଲେ ଏଭଳି ଭୁଲ କରିବାରୁ ବଞ୍ଚିତ ହୁଅନ୍ତୁ। କିନ୍ନର କେବେ ବି କିନ୍ନରମାନଙ୍କର ଘରେ ଭୋଜନ କରିବା ଉଚିତ ନୁହେଁ। ଆପଣ କିନ୍ନରମାନଙ୍କୁ ଭୋଜନ କରାଇପାରିବେ, ଯାହାଦ୍ୱାରା ଆପଣଙ୍କ ଉପରେ ସେମାନଙ୍କର ଆଶୀର୍ବାଦ ରହିବ। ଭୁଲରେ ମଧ୍ୟ ତାଙ୍କ ଘରେ ଭୋଜନ କରିବା ଉଚିତ ନୁହେଁ, ଏଭଳି ଭୁଲ କଲେ ପାପ ହୋଇଥାଏ। ଏହା ସହିତ ଖରାପ ଦିନ ଆରମ୍ଭ ହୋଇଯାଏ। ନିଶା ବ୍ୟବସାୟ କରୁଥିବା ଲୋକ ଗରୁଡ଼ ପୁରାଣ ଅନୁସାରେ ନିଶା ଗ୍ରହଣ କରୁଥିବା ଲୋକ ବା ନିଶା ବ୍ୟବସାୟ କରୁଥିବା ଲୋକଙ୍କ ଘରେ କେବେ ବି ଭୋଜନ କରିବା ଉଚିତ ନୁହେଁ, କାରଣ ନିଶା ଲୋକଙ୍କ ଘରକୁ ବରବାଦ କରିଥାଏ। ସେହିଭଳି ଲୋକଙ୍କ ଘରେ ଭୋଜନ କରିବା ଦ୍ୱାରା ପାପର ଭାଗିଦାର ହେବା ସହିତ ଆପଣ ମଧ୍ୟ ସମାନ ସ୍ଥିତିର ସମ୍ମୁଖୀନ ହେବେ। ଆପଣଙ୍କ ଜୀବନରେ ବରବାଦର ଦିନ ଖୁବ୍ ଶୀଘ୍ର ଆସିବ। ଆପଣମାନେ ଏହି ଭିଡିଓ ଦେଖିବା ପରେ ଭାବୁଥିବେ, ଏ କଳିଯୁଗରେ ଅନେକ ବ୍ୟକ୍ତି ଏହା ସହ ସମ୍ପୃକ୍ତ, ଆମେ ସେମାନଙ୍କ ଘରେ ଭୋଜନ କରୁଛୁ ଓ ସେମାନଙ୍କ ଟଙ୍କାରେ ମଧ୍ୟ ଆମର ଅନେକ କାର୍ଯ୍ୟ ସମ୍ପନ୍ନ କରୁଛୁ, ହେଲେ ଆମର କିଛି ଅସୁବିଧା ହେଉନାହିଁ। ଆମେ ଏଠି ଗୋଟିଏ କଥା କହିବୁ, କେବଳ ସମୟକୁ ଅପେକ୍ଷା କର, ଏ ଜୀବନଟା ନିଶ୍ଚୟ ତୁମର ନର୍କ ସମାନ ହୋଇଯିବ। ବ୍ୟୁରୋ ରିପୋର୍ଟ, ଭେନିସ୍ ଲାଇଭ।